ମାନଙ୍କର ପିଲା ଛୁଆ ହେଉନାହିଁ କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି କି ଘର ସମସ୍ୟା କି ଯେକୌଣସି ବି ସମସ୍ୟା ହେଉଛି, ଆସନ୍ତୁ କୁମାରେଶ୍ୱର ମହାଦେବଙ୍କ ମନ୍ଦିରକୁ, ଏଠି ମାନସିକ ରଖନ୍ତୁ, ମାତ୍ର ରେଜଲ୍ଟ ପାଇବେ। 15 ଦିନରେ ଆପଣଙ୍କ ରେଜଲ୍ଟ ଆପଣ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା କୁମାରେଶ୍ୱରୀ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ଆମ ଯଜମାନଙ୍କର ଅନ୍ନ ଡାଲମା ଏସବୁ ତିଆରି ହେଉଛି। ଆସନ୍ତୁ ଦେଖିବା କେମିତି ପ୍ରଭୁଙ୍କର ଅନ୍ନ ଡାଲମା ତିଆରି ହୁଏ। ବର୍ତ୍ତମାନ ପାଇଁ ଡାଲମାରେ ଡାଲି ପଡ଼ିକି ପରିବା ପତ୍ର ସବୁ ପଡ଼ି ସାରିଲାଣି। ତାପରେ ଦେଖିବା ଡାଲମାଟା କେମିତି ବନିଆ ହେଉଛି। ଆସନ୍ତୁ ପ୍ରଭୁଙ୍କର ଆମର ଅନ୍ନ ପ୍ରସାଦ ତିଆରି ଶିଖିବା, କେମିତି ହୁଏ ମନ୍ଦିରରେ ଡାଲମା ଅର୍ ଅନ୍ନ। ଡାଲମା ପାଇଁକା ଜିରା ଲଙ୍କା ଗୁଣ୍ଡ ବି ରେଡ଼ି। ବଡ଼ ବୋଉ ଆଣିକି ବାଡ଼େଇକି ଥୋଇ ଦେଇକି ଯାଇଛି। ଦେଖିବା ତାପରେ ନେକ୍ସଟ କେମିତି କ'ଣ ପ୍ରଣାଳୀରେ ହେଉଛି। ଆସନ୍ତୁ ଡାଲମାରେ ଟିକେ ହଳଦୀ ଗୁଣ୍ଡ, ତେଜପତ୍ର ଟିକେ ପକାଇଦେବା। ଏବେ ଡାଲମାରେ ହଳଦୀ ଗୁଣ୍ଡ ପଡ଼ିଗଲା। ନେକ୍ସଟ ତେଜପତ୍ର ପକାଇବା। ପଇଲା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ସଲ୍ଟ। ସ୍ୱାଦ ଅନୁଯାୟୀ ଲୁଣଟା ପକାଇବା। ଦେଖନ୍ତୁ, ଏବେ ସଲ୍ଟ ପଡ଼ିଗଲା। ତାପରେ ଦେଖିବା ନେକ୍ସଟ। ବଡ଼ ବୋଉ ଅଦା ନେଇକି ଆସିଲେ, ଅଦା। ଆସନ୍ତୁ ଡାଲମାରେ ଟିକେ ସୁଗାର ପକାଇବା। ଓଡ଼ିଆରେ ମାନେ ଚିନି। ଚିନି ଟିକେ ଡାଲମାରେ ପକାଇବା ଟେଷ୍ଟ ଆସିବା ପାଇଁ, ପାଟିକି ଭଲ ଲାଗିବ, ମନ୍ଦିର ଡାଲମା ଯେମିତି ହୁଏ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଟିକେ ଶୁଣନ୍ତୁ। ତ ଆମର ଇଏ ଯେଉଁ ପ୍ରଭୁ କୁମାରେଶ୍ୱର ଅଛନ୍ତି, ଯେଉଁମାନଙ୍କର ପିଲା ଛୁଆ ହେଉନାହିଁ କି ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ଏଠି ଯଦି ମାନସିକ ରଖିବେ, ଆପଣଙ୍କର ଅତି କମ୍ରେ, ମୁଁ ବି ଇଏ କରି କହୁନି, ମାସକରୁ 15 ଦିନ ଭିତରେ ଆପଣଙ୍କର ଫଳ ଆପଣ ପାଇବେ। ଇଏ ଜଣକ ଯଜମାନ ଯିଏ, ସିଏ କ'ଣ ଗୋଟେ ଯାଇ କହିନାହାନ୍ତି କିଛି, ତାଙ୍କର କ'ଣ ଯାଚନା ଥିଲା, ତ ସିଏ ସକ୍ସେସ୍ ହେଇଯାଇଛନ୍ତି। ତାଙ୍କର ଆଜିଠୁ 15 ଦିନ ଯାଏଁ ତାଙ୍କର ସବୁଦିନ ରୋଷେଇ ହେବ 20 ଜଣ ପାଇଁକା। ଆଉ ଗୋଟେ ଅତି ସୁନ୍ଦର କଥା, ରୋଷେଇ ଯେଉଁ ହେବ, ଅତି ଯେଉଁ ଛୋଟ ଛୋଟ ପିଲା ସବୁ ଅଛନ୍ତି, ତାଙ୍କ ପାଇଁକା ପ୍ରସାଦ ରେଡ଼ି ହେଉଛି ଖାଇବା ପାଇଁକା। ଅତି ସୁନ୍ଦର କଥା। ମୁଁ ବାବା କୁମାରେଶ୍ୱରଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ବାବା କୁମାରେଶ୍ୱର ଭଲରେ ରଖନ୍ତୁ। ଡାଲମା ପ୍ରସ୍ତୁତି ରେଡ଼ି ରେଡ଼ି ହେଇଗଲା। ତାପରେ ନେକ୍ସଟ ଆମେ କ'ଣ କରିବା? ଆକୁ ହେଲା କାଢ଼ିଦେବା। କାଢ଼ିକି ଆକୁ ଘୋଡ଼େଇକି ରଖିଦେବା ଡାଲମାକୁ। ତାପରେ ଦେଖିବା କ'ଣ ହେଉଛି। 15 ମିନିଟ୍ ପରେ ଆକୁ ଘୋଡ଼େଇକି ରଖିବା। ଅଦା ଫଦା ସବୁ ପଡ଼ିଯାଇଛି। ଡାଲମା ଚୁଲିରୁ ବାହାରିକି ଥୁଆ ହେଇଗଲା। ତାପରେ ନେକ୍ସଟ ଅନ୍ନ ପାଣି ବି ବସିଗଲା। ଆସନ୍ତୁ ଦେଖିବା, ଅନ୍ନ ପାଣି ବସିଗଲା। ଦେଖନ୍ତୁ, ଭାବୁଛନ୍ତି ମହାପ୍ରସାଦ ଟାଇପ୍ର, ମହାଦେବଙ୍କ ମନ୍ଦିର ଯେମିତି ରୋଷେଇ ହେଉଛି, ଆମେ ସେମିତି ରୋଷେଇ କରିକି ପ୍ରସାଦ ଘରେ ଖାଇବା ପାଇଁକା। ତ ଡାଲମା ତ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଇଛି। ଅନ୍ନଟା କ'ଣ କରିବା ନା, ଚାଉଳ 1.5 କିଲୋ ଆମର ପଡ଼ିଛି। ଚାଉଳ 1.5 କିଲୋ ପଡ଼ିଛି। ପାଣି ତା ଉପରୁ 4 ଆଙ୍ଗୁଳି ଉଞ୍ଚାରେ ରହିବ ପାଣି। ପାଣି ରହିଲେ ଅନ୍ନଟା ପରଫେକ୍ଟ ହେଇକି ବାହାରିବ। ଯେମିତି ଆମ ମନ୍ଦିରର ଅନ୍ନ ବାହାରୁଛି, ସେଇ ଟାଇପ୍ର ହିଁ ହେବ। ଧନ୍ୟବାଦ। ଅନ୍ନ ପାଇଁ ଆମେ ଅନ୍ନ ଗୋଟି ଗୋଟିକା ଚାଉଳ ପାଇଁକା ଅନ୍ନରେ ଆମେ କ'ଣ କରିବା? ଅନ୍ନରେ ଆମର ଡାଲଟା ଘିଅ ଆସିଛି। ଡାଲଟା ଘିଅ ଅଳ୍ପ ଟିକେ, ମାନେ କ'ଣ କହିଲେ, ଆପଣ ଯେତିକି ଚାଉଳକୁ ଚାହିଁକି ଆପଣ ଘିଅ ପକାଇବେ। ହେଲା, ବୁଝିହେଲା କି? ଆପଣ ଚାଉଳକୁ ଚାହିଁକି 1.5 କିଲୋକୁ ତ ସେମିତି ବି କିଛି ତା'ର ମାପ ନାହିଁ। 25 ଗ୍ରାମ, 10 ଗ୍ରାମ ହେଇଗଲେ ବି ସଫିସିଏଣ୍ଟ ହେଇଯିବ। ତ 10 ଗ୍ରାମ ଆମେ ପକାଇଦେବା ଡାଲଟା ଘିଅ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ଅଛି, ଆପଣ ପକାଇ ପାରିବେ, କିଛି ବି ପ୍ରୋବ୍ଲେମ୍। ଏବେ ଆମର ଅନ୍ନ ଡାଲମା ପୁରା ରେଡ଼ି। ଆସନ୍ତୁ ଦେଖିବା ଅନ୍ନ ଡାଲମା। ଆମର ଅନ୍ନ ଆଉ ଡାଲମା ରେଡ଼ି। ଆପଣ ବି ଚାହିଁଲେ ଏମିତି ହିଁ ବନେଇ ପାରିବେ। ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ରେ କହିଲି, ସେମିତି ହିଁ ବନେଇ ପାରିବେ, କିନ୍ତୁ ଏ ଟାଇପ୍ର ଟେଷ୍ଟ ଆସିବ ନାହିଁ। କାହିଁକି ନା ଇଏ ପ୍ରଭୁଙ୍କ ଜାଗା, ଆପଣ ଯେତେ ଯାହା କଲେ ବି ଏମିତି ଆସିବ ନାହିଁ। ଦେଖନ୍ତୁ, ଅନ୍ନ ଡାଲମା ପ୍ରସ୍ତୁତ ରେଡ଼ି। ଦେଖିପାରିଲେ, ଏମିତି ଛୋଟ ଛୁଆ ପ୍ରସାଦ ଗ୍ରହଣ କରୁଥିଲେ। ତାପରେ ନେକ୍ସଟ ଯିଏ ଆମ ଯଜମାନ ଯିଏ, ସିଏ ଆସିପାରିଲେ ନାହିଁ। ସିଏ ମୋତେ କଲ୍ କରିଥିଲେ, କହିଲେ, "ଭାଇନା, ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।" ମୁଁ ତାଙ୍କୁ ଟିକେ ମୋ ଆଡ଼ୁ, ମୋ ତରଫରୁ ମୁଁ ପଚାରିଲି, "ଆଜ୍ଞା, ଆପଣଙ୍କର କ'ଣ ମାନସିକ ଥିଲା, ପୂରଣ ହେଲା?" ସିଏ କହିଲେ କି, କହିଲେ, "ମୋର ପିଲା ଛୁଆ ହେଉନଥିଲା, 10 ବର୍ଷ ହେଲାଣି। ତ ମୁଁ ଏଇ କୁମାରେଶ୍ୱର ମନ୍ଦିରରେ ମାନସିକ ରଖିଥିଲି, ଯଦି ମୋର ପିଲା ଛୁଆ ହେବେ, ମୁଁ 15 ଦିନ କାଳ ଖାଇବାକୁ ଛୋଟ ଛୁଆଙ୍କୁ ବାଳଗୋପାଳ କରିବି। ମୋତେ ଏଇ କଥାଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ନେକ୍ସଟ ଡେ ଶୁଣିକି ବହୁତ ଖୁସି ଲାଗିଲା। ମୁଁ ପଚାରିଲି, ଆଜ୍ଞା, କେବେ ହେଲା ଇଏଟା? ନା ଆଜ୍ଞା, ମୋର ଏବେ ହେଇଛି, 2 ମାସ ହେଇଛି। ସେଇ ଖୁସିରେ ମୁଁ ଏଠି ପ୍ରଭୁଙ୍କ ପାଖରେ ମାନସିକ କରିଥିଲି, ମୋ ମାନସିକ ପୂରଣ ହେଲା। ମୁଁ ଆଜି ଭୋଗ ଲଗେଇଲି, 15 ଦିନ ପାଇଁ ସମସ୍ତଙ୍କୁ ଖାଇ ପିଇବାକୁ ଦିଅନ୍ତୁ। ଠିକ୍ ଅଛି, ଜୟ ବାବା କୁମାରେଶ୍ୱର।